କରୋନାର ମୁକାବିଲା କରୁଛି ଓଡ଼ିଶା। ଏଭଳି ସମୟରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ପାଞ୍ଚଟି ଜିଲ୍ଲା ଓ ଆଠଟି ସହରରେ ଲକ୍ଡାଉନ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସ୍ଥିତିର ସମୀକ୍ଷା କରି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍ଚୀ କହିଛନ୍ତି, କରୋନାକୁ ନକ୍ଡାଉନ୍ କରିବା ପାଇଁ ଲକ୍ଡାଉନ୍ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି ସରକାର। ଗୋଟିଏ ପଟେ କାଲି ସାରା ଦେଶରେ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଆଉ ଅନ୍ୟପଟେ କାଲିଠାରୁ ସପ୍ତାହେ ବ୍ୟାପୀ ମାନେ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲକ୍ଡାଉନ୍ ବା ତାଲା ବନ୍ଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନତା କର୍ଫ୍ୟୁରେ ଟ୍ରେନ୍, ବସ୍, ବିମାନ ସେବା ଆଦି ବନ୍ଦ ରହିବ, କିନ୍ତୁ ଲକ୍ଡାଉନ୍ରେ ବସ୍, ଟ୍ରେନ୍, ବିମାନ, ଜରୁରୀ ସେବା ଆଦି ଜାରି ରହିବ। ଜନତା କର୍ଫ୍ୟୁ ସାରା ଦେଶ ପାଇଁ ଲାଗୁ ହେବ, କିନ୍ତୁ ତାଲା ବନ୍ଦ କେବଳ ପାଞ୍ଚଟି ଜିଲ୍ଲା ଆଉ ଆଠଟି ସହରରେ ସୀମିତ ରହିବ। ଏପର୍ଯ୍ୟନ୍ତ ରାଜ୍ୟରେ 70 ନମୁନା ପରୀକ୍ଷା କରାଯାଇଛି, ସେ ଭିତରୁ 69 ନମୁନାର ରିପୋର୍ଟ ଆସିଛି, ଯେଉଁଥିରୁ 67 ନେଗେଟିଭ ଥିବାବେଳେ 2 ପଜିଟିଭ ରହିଛି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା 56 ଜଣ ବ୍ୟକ୍ତି, ସେ ଭିତରୁ 53 ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି, ଅନ୍ୟ 3 ଜଣଙ୍କୁ ଚିହ୍ନଟ କରାଯିବ। କରୋନା ଆକ୍ରାନ୍ତଙ୍କ ତଥ୍ୟ ଗୋପନ ରଖିବା ବାଧ୍ୟତାମୂଳକ। ପ୍ରଭାବିତ ବା ପୀଡ଼ିତଙ୍କର ସମ୍ପର୍କୀୟଙ୍କ ପରିଚୟ ମଧ୍ୟ ଗୋପନୀୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତର ବା ସ୍ୱାସ୍ଥ୍ୟ କର୍ମଚାରୀଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ଏଭଳି ଏକ ସମୟ ଯେଉଁଠି ଭଗବାନ ପରୀକ୍ଷା ନେଉଛନ୍ତି। ଏହି ସମୟ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ସାହାଯ୍ୟ ସହଯୋଗ କରି ପୁଣି ଅର୍ଜିବାର ବେଳ ରହିଛି ପୁଣ୍ୟ। କରୋନା ସ୍ଥିତିର ମୁକାବିଲା ପ୍ରସଙ୍ଗରେ ଆମେରିକାର ଏକ ସହର କାଲିଫର୍ଣ୍ଣିଆର ଉଦାହରଣ ଦେଇଛନ୍ତି ବାଗ୍ଚି। ଡାକ୍ତରଖାନା ଖୋଲା ରହିବ, ଔଷଧ ଦୋକାନ ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଚାଉଳ, ପରିବା, ମାଛ, ମାଂସ, କ୍ଷୀର ଦୋକାନ ଖୋଲା ରହିବ। ତେଣୁ ଆଶଙ୍କିତ ହେବାର କୌଣସି କାରଣ ନାହିଁ। ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ, ଅଗ୍ନିଶମ ବିଭାଗ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ବା ଓଡ୍ରାଫ୍, ବିଜୁଳି, ପାଣି, ପୌର ସଂସ୍ଥା, ବ୍ୟାଙ୍କ, ଏଟିଏମ୍ ଚାଲୁ ରହିବ, ଦୂରସଞ୍ଚାର ଚାଲୁ ରହିବ, ଡାକ ବ୍ୟବସ୍ଥା ଚାଲୁ ରହିବ, ଏୟାରପୋର୍ଟ, ରେଲୱେ ବରାବର ଚାଲୁ ରହିବ। ଯେଉଁ ଘରୋଇ ସଂସ୍ଥାମାନେ ଏମାନଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ସେବା ଦେଉଛନ୍ତି, ସେମାନଙ୍କ କାର୍ଯ୍ୟ ଜାରି ରହିବ ଏବଂ କର୍ମଚାରୀମାନେ ନିରବଚ୍ଛିନ୍ନ ଭାବରେ ଯିବା ଆସିବା କରିପାରିବେ। ଯେଉଁ ବ୍ୟକ୍ତିବିଶେଷ ନିଜକୁ ଏବଂ ଅନ୍ୟମାନଙ୍କୁ ବିପଦଗ୍ରସ୍ତ କରିବେ ତାଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଜନ କର୍ଫ୍ୟୁ ଆଉ ଆମର ଲକ୍ଡାଉନ୍ ଭିତରେ ଡିଫରେନ୍ସଟା କ'ଣ? ଜନ କର୍ଫ୍ୟୁ ଜାରି ରହିବ, ଏଇଟା ଜନ କର୍ଫ୍ୟୁ ଉପରେ ଲକ୍ଡାଉନ୍ ହେଉଛି। ଜନ କର୍ଫ୍ୟୁ ଦିନିକିଆ ଯେଉଁ ଡିଷ୍ଟ୍ରିକ୍ଟ ଆଉ ଯେଉଁ ସହରଗୁଡ଼ାକର କଥା ବର୍ତ୍ତମାନ ସଚିବ କହିବେ ସେଗୁଡ଼ାକରେ ଆମେ 29 ମାର୍ଚ୍ଚ ପର୍ଯ୍ୟନ୍ତ ଲକ୍ଡାଉନ୍ ଜାରି ରଖିବୁ। ଜନ କର୍ଫ୍ୟୁରେ ଟ୍ରେନ୍, ବସ୍ ଚାଲିବନି ବା କୌଣସି ଏୟାରଲାଇନ୍ ଚାଲିବନି, କିନ୍ତୁ ଆମର ଯେଉଁ ଲକ୍ଡାଉନ୍ ରହୁଛି ଏଥିରେ ରେଲୱେ, ଆମର ଏୟାରପୋର୍ଟ ଏବଂ ବସ୍ ବ୍ୟବସ୍ଥା ବରାବର ଚାଲୁ ରହିବ। ଦିନ 12 ପର୍ଯ୍ୟନ୍ତ 70 ନମୁନା ପଠାଯାଇଥିଲା, ଆମେ 69 ନମୁନା ଫେରିପାଇଛୁ। ପଜିଟିଭ 2 ରହିଛି ଏପର୍ଯ୍ୟନ୍ତ, ଆଉ ଗୋଟିଏ ନମୁନାର ଅପେକ୍ଷା ରହିଛି, ଏପର୍ଯ୍ୟନ୍ତ ଆସିନାହିଁ। ହସ୍ପିଟାଲ ଆଇସୋଲେସନରେ 23 ଜଣ ବ୍ୟକ୍ତି ଅଛନ୍ତି ଓ 2 ଯେଉଁ ରୋଗୀ କନଫର୍ମଡ୍ ହୋଇଥିଲେ, ପଜିଟିଭ ହୋଇଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା ଏପର୍ଯ୍ୟନ୍ତ 56 ରହିଛି। 53 ଜଣଙ୍କ ସାଙ୍ଗରେ ଯୋଗାଯୋଗ ହୋଇଯାଇଛି ଆଉ 3 ଜଣଙ୍କ ସାଙ୍ଗରେ ଯୋଗାଯୋଗର ଚେଷ୍ଟା ଏପର୍ଯ୍ୟନ୍ତ ଜାରି ରହିଛି। କାଲି 8 ମନିଟରିଂ ଟିମ୍ ଥିଲେ, ଆଜି 9 ମନିଟରିଂ ଟିମ୍ ଏ କାମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ହେନ୍ସ କନ୍ଫିଡେନ୍ସିଆଲିଟି ଅଫ୍ ଦି ଇନ୍ଫର୍ମେସନ୍ ରିଲେଟିଂ ଟୁ ଦି ଏଫେକ୍ଟେଡ୍ ପର୍ସନ୍ସ, ଦେ ରିଲେଟିଭ୍ସ, ଟ୍ରିଟିଂ ଡକ୍ଟର୍ସ, ଆସିଷ୍ଟିଂ ମେଡିକାଲ ଷ୍ଟାଫ୍ ଆଣ୍ଡ ଦି ରେସିଡେନ୍ସିଆଲ ଆଡ୍ରେସ୍ ଅଫ୍ ଦି ପର୍ସନ୍ ଆଣ୍ଡ ରିଲେଟିଭ୍ସ ଆର୍ ଟୁ ବି କେପ୍ଟ କନ୍ଫିଡେନ୍ସିଆଲ। Therefore, no media can publish the name and address of the person infected or affected with COVID-19 virus, their parents, relatives, doctors treating the patient, assisting medical staff, obtained through any source in any print, electronic, web or social media, cannot be done, that no media can interview any patient
affected with COVID-19, his or her parents, relatives, treating doctors, assisting medical staff in any form. Niti Mojure Kamukurtua Bhaibhoni Manunku, Sajero Hatoti, Somosten Nishoy Bodhibe. Otitorame Korithile, Ebong Aguku Ahuri Koriba. Sara Jibon Ame Punyo Koribaro Suhagyo Kujito. Kipuri Habram Punyo Koriba, Gote Jibon Bhawan de Chonte, E Gote Jibonre, Kipuri Habram Punyo Koribi. Aji Bhawan Porikano Chonte, Amuku Punyore Jibonku Poripurno Koridavape. तेणु आमे समस्ते भाविबा एटा मोर पुण्य करिवार समय आछि कैलिफोर्निया होउछि युक्तराष्ट्र अमेरिका रो अन्यतम गोटिए राज्य एवं विश्व अर्थनीति रे कैलिफोर्निया विशेष स्थान रखे इट्स वन ऑफ द रिचेस्ट स्टेट्स इन द वर्ल्ड कैलिफोर्निया रो जनसंख्या हला 4 कोटी ओडिशा रो जनसंख्या होचे 4.5 कोटी कैलिफोर्निया रो जनसंख्या हला 4 कोटी संपूर्ण 4 कोटी लोकंकु घरु बाहरिबा को मना करा जायछि द होल कैलिफोर्निया इज अंडर लॉकडाउन तेनु एथि पई हमकु कैलिफोर्निया रो कथाटा बारंबार मन को आनेकु पड़िबो जे संक्रमण हेले कोनोसी सरकारी व्यवस्था तक संभाली परिबे नै पृथ्वीर कोनोसी सरकारी व्यवस्था तक संभाली परिबे नै तेणु संक्रमण को मूलरु आणिबा नाही जोथमे आमे कहचो नॉकडाउन पई